ନମସ୍କାର ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ହାପି ଟ୍ୟୁଜଡେ ଆଜି ହଉଛି ମଙ୍ଗଳବାର ଟାଇମ ବହୁତ ଲେଟ୍ ହେଲାଣି ତ ଫଟାଫଟ ସେ ଟିକେ ରେଡି ହେଇକି ବିଲକୁଲ ବି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି କାହିଁକି ନା ମତେ ଏବେ ଲଞ୍ଚ ବନେଇବାର ଅଛି ଚୁଟି ଯଦି ଖୋଲା ଛାଡ଼ିବି ତାହେଲେ ଚୁଟି ପଡିବାର ବି ସମ୍ଭାବନା ଅଛି ସେଇଠି ଗୋଟେ ପିଲାଟେ ଗାଧେଇକି ଜଷ୍ଟ ଆସିଲା ତ ତାକୁ ଦେଖେଇବିନି ଏବେ ଡ୍ରେସ ପିନ୍ଧି ସାରିଲା ପରେ ଦେଖେଇବି ଠିକ ଅଛି ଯା ଡ୍ରେସ ପିନ୍ଧିବୁ ତ ଏବେ ଆଜି ବନିବ ସନ୍ତୁଳା ଯୋଉଟା କି ହଉଛି ବହୁତ ବଢିଆ ଆମର ଫେଭରେଟ ଲାଉ ସନ୍ତୁଳା ତ କେମିତି ବନାଉଛି କଣ କରୁଛି ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇ ଦିଏ ଆଜି ମୁଁ ଗୋଟେ କୁର୍ତ୍ତି ପିନ୍ଧିଛି ଦେଖନ୍ତୁ ଏଇ ମେରୁନ କଲର କୁର୍ତ୍ତିଟେ କଣ ପାଇଁ ପିନ୍ଧିଛି ସେଇଟା ବି କହିବି ପ୍ରଥମେ ମୁଁ ଯେହେତୁ ଟିକେ ଜଲ୍ଦି ଜଲ୍ଦିରେ ଅଛି ଲେଟ୍ ହେଲାଣି ଲଞ୍ଚ ପାଇଁ ତ ଫଟାଫଟ ସେ ଡାଲିଟା ଫୁଟେଇ ଦେବି ଆଉ ସନ୍ତୁଳାଟା ବନେଇକି ଆପଣଙ୍କ ସହିତ କଥା ହଉଛି ଏଇଠି ଲାଉ ଆଉ ଆଳୁକୁ ଏମିତି କାଟି ଦେଇଛି ସ୍କୋୟାର ସ୍କୋୟାର ଏବେ ଏଥିରେ ପକେଇକି ଗୋଟେ ସିଟି ମାରିଦେବି ରୋଷେଇବାସ ତ ଚାଲିଥିବ ସେ ଭିତରୁ ମୁଁ ଟିକେ ଟାଇମ ବାହାର କରିକି ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ କୁର୍ତ୍ତି ବିଷୟରେ ଟିକେ ସେୟାର କରିଦିଏ ଯୋଉଟା କି ଆଜି ମୁଁ ଆପଣମାନଙ୍କ ସହିତ ମାନେ ପିନ୍ଧିକି ଛିଡା ହେଇଛି ସାମ୍ନାରେ ସେ ସପ୍ତାହରେ ମୋ ମୁଣ୍ଡକୁ ଏମିତି ଆସିଲା କି ମତେ ଏବେ ଟିକେ ନୂଆ ନୂଆ କିଛି କୁର୍ତ୍ତି ଟ୍ରାଏ କରିବାର ଅଛି ଯେମିତିକି ଟିକେ ମତେ ବି ଟିକେ ଭଲ ଲାଗିବ ଟିକେ ଆମର ଆଉଟଫିଟ୍ ବି ଚେଞ୍ଜ ହେଇଯିବ ଏମିତି ଭାବିକି ମୁଁ ସପିଂ କଲି ବୁଲବୁଲ ଆପ୍ରୁ ବୁଲବୁଲ ଆପ୍ ସହିତ ମୋର ଟିକେ ଏବେ ସପିଂ ଚାଲିଛି ଆଉ ମତେ ବହୁତ ବଢିଆ ଲାଗେ ସେ ଜିନିଷ ଗୁଡା ତା ସହିତ ବହୁତ ଆଫୋର୍ଡେବଲ ପ୍ରାଇସ୍ରେ ଏମିତିଆ କୁର୍ତ୍ତି ଶାଢୀ ସବୁଗୁଡା ଆପଣମାନଙ୍କୁ ସେଇଠି ମିଳିଯିବ ତ ଯାହା ବି ମୁଁ ଆଜି ପ୍ରଡକ୍ଟ ଦେଖେଇବି ସବୁଗୁଡାର ଲିଙ୍କ ମୁଁ ତଳେ ଡେସ୍କ୍ରିପ୍ସନ ବକ୍ସରେ ଦେଇଦେଇଛି ଗୋଟେ ମେରା ଲିଙ୍କରେ ଯାଇକି ଆପଣମାନେ ଯଦି କ୍ଲିକ୍ କରିବେ ମାନେ ମୋ ଲିଙ୍କଟା ସେଇଟା ସେଥିରେ ଆପଣମାନଙ୍କୁ ଗୋଟେ ଗୋଟେ କାଟେଗୋରୀ ୱାଇଜ୍ ଯାହା ଯାହା ବି ପ୍ରଡକ୍ଟ ମୁଁ ଆପଣମାନଙ୍କ ସହିତ ବୁଲବୁଲ ଆପ୍ରେ ସେୟାର କରେ ସେ ସବୁ ଆପଣମାନଙ୍କୁ ମିଳିଯିବ ତା ସହିତ ଆଉ ଗୋଟେ ଚାହିଁଲେ ବି ଲିଙ୍କ ମାଧ୍ୟମରେ ଯାଇକି ଆପଣ ସପିଂ କରିପାରିବେ ସେଇଟା ହେଉଛି ହ୍ୱାଟ୍ସଆପ୍ ବଡି ହ୍ୱାଟ୍ସଆପ୍ ବଡିକୁ ଲିଙ୍କକୁ ଗଲେ ସେଇଟା ଡାଇରେକ୍ଟଲି ଆପଣମାନଙ୍କର ହ୍ୱାଟ୍ସଆପ୍କୁ କନେକ୍ଟ କରିଦେବ ଆଉ ଆପଣମାନେ ଇଜିଲି ହ୍ୱାଟ୍ସଆପ୍ ଥ୍ରୋରେ ଯଦି ଆପଣ ମନରେ କିଛି କ୍ୱେରିଜ୍ ବଗେରା ଅଛି ତାହେଲେ ସେଇଠି ସଲ୍ଭ କରିପାରିବେ ଆଉ ସପିଂ ବି କରିପାରିବେ ଏଇଟା ହଉଛି ମୋର ପ୍ରଥମ କୁର୍ତ୍ତି ମେରୁନ କଲରରେ ଗୋଲ୍ଡେନ କଲରର ପ୍ରିଣ୍ଟ ଅଛି ଆଉ ତା ସହିତ ହାତ ଆପଣମାନଙ୍କୁ 3/4 ହ୍ୟାଣ୍ଡ ମିଳିଯିବ ଆଉ ତା ସହିତ ବେଲ୍ଟ ସ୍ଲିଭ୍ସ ମଧ୍ୟ ମିଳିଯାଉଛି ନେକ୍ ଯଦି କହିବି ନେକ୍ ଆପଣମାନଙ୍କୁ ରାଉଣ୍ଡ ନେକ୍ ମିଳିଯାଉଛି ପ୍ରାଇସ୍ ୱାଇଜ୍ ବି ବହୁତ ବଢିଆ 399 rupees ମାତ୍ର ଆଉ ତା ସହିତ କଟନ୍ ମେଟେରିଆଲ ପୁରା କମ୍ଫର୍ଟେବଲ ପିନ୍ଧିବା ପାଇଁ ମୁଁ ଯେଉଁ ସାଇଜ୍ ନେଇଛି ସେଇଟା ହେଉଛି ଏଲ୍ ଏଇଟା ହେଉଛି ମୋର ନେକ୍ସଟ କୁର୍ତ୍ତି ଗୋଟେ ମଷ୍ଟାର୍ଡ ୟେଲୋ କଲରର ବହୁତ ବଢିଆ ଲାଗିଲା ମୋତେ ଏଇ କଲରଟା ତା ସହିତ ପିଓର କଟନ୍ ମେଟେରିଆଲ ରେଡ୍ କଲରର ଟିକେ ଟଚ୍ଅପ୍ ଦିଆହେଇଛି ଏଇଟାକୁ ଆପଣମାନେ ଲେଗିନ୍ସ କି ପ୍ଲାଜୋ ସହିତ ପିନ୍ଧିପାରିବେ ଆର ପ୍ରାଇସ୍ ହେଉଛି 379 rupees ଏଇଟା ହେଉଛି ମୋର ନେକ୍ସଟ କୁର୍ତ୍ତି ଯେଉଁଟାକି ହେଉଛି ଗୋଟେ ବ୍ଲୁ କଲରରେ ବହୁତ ବଢିଆ ସବୁ ରେଡ୍ କଲରର ଛୋଟ ଛୋଟ ଫ୍ଲାୱାର ବନା ହେଇଛି ଆର ପ୍ରାଇସ୍ ହେଉଛି 399 rupees ଦେଖିଲେ ତ ଆପଣମାନେ 2-3 କୁର୍ତ୍ତି ମୁଁ ଅଲରେଡି ଆପଣମାନଙ୍କ ସହିତ ସେୟାର କଲି ଆହୁରି ବି ବହୁତ ସାରା ଅଛି ମାନେ ଟୋଟାଲ ମୁଁ 7 ନେଇଥିଲି ଆଉ ଏଇଠି ଗୋଟେ କୁପନ କୋଡ ଆପଣମାନଙ୍କୁ ଡିସପ୍ଲେ ହେଉଛି ମେରା ଲିଙ୍କ 10 ଯଦି ଆପଣମାନେ ସେଇ କୁପନ କୋଡକୁ ୟୁଜ୍ କରିବେ ପର୍ଚେସ କରିବା ପ୍ରୋସେସରେ ତାହେଲେ ଆପଣମାନଙ୍କୁ ଇନ୍ଷ୍ଟାଣ୍ଟ 10% ର ଡିସକାଉଣ୍ଟ ମିଳିବ ବୁଲବୁଲ ଆପ୍ଲିକେସନ ଆପ୍ଲିକେବଲ ହେଉଛି 5-star ପଲିସି ସହିତ ମାନେ ସେଇଠି COD ବି ଆଭେଲେବୁଲ ଅଛି କ୍ୟାସ୍ ଅନ୍ ଡେଲିଭରି ଆପଣମାନେ କରିପାରିବେ ଅନଲାଇନ୍ ପେମେଣ୍ଟ ବି କରିପାରିବେ ଆଉ ତା ସହିତ ଆପଣମାନଙ୍କୁ 5-day ରିଟର୍ନ ପଲିସି ମିଳିଯାଉଛି ମାନେ ଯଦି ଆପଣମାନଙ୍କୁ କୋଉ ବି ଜିନିଷ ଭଲ ଲାଗୁନି ତାହେଲେ ଆପଣମାନେ ଇଜି ଏକ୍ସଚେଞ୍ଜ କି ରିଟର୍ନ କରିପାରିବେ ଏଇ କୁର୍ତ୍ତିଟା ହେଉଛି ଗୋଟେ ଲାଇଟ୍ ଗ୍ରୀନ କଲରର କୁର୍ତ୍ତି ଆଉ ଆର ପ୍ରାଇସ୍ ହେଉଛି 399 rupees ପୁରା କଟନ୍ କୁର୍ତ୍ତି ତା ସହିତ ଆପଣମାନଙ୍କୁ ହାତ ଏଠି 3/4 ମିଳିଯାଉଛି ନେକ୍ର ଡିଜାଇନ୍ ଏଗେନ୍ ଗୋଲ୍ ମାନେ ରାଉଣ୍ଡ ନେକ୍ ମିଳିଯାଉଛି ଏଇଟାକୁ ଆପଣମାନେ ଲେଗିନ୍ସ କି ପ୍ଲାଜୋ ସହିତ ଆରାମସେ ଆଟାଚ୍ କରିକି ପିନ୍ଧିପାରିବେ ନେକ୍ସଟ ହେଉଛି ମୋର ସବୁଠୁ ଫେଭରେଟ୍ ରୟାଲ ବ୍ଲୁ ମାନେ ନେଭି ବ୍ଲୁ କଲରର ଏଇଟା କୁର୍ତ୍ତିଟା ଷ୍ଟ୍ରେଟ୍ କୁର୍ତ୍ତି ତା ସହିତ ଆପଣମାନଙ୍କୁ ଗୋଲ୍ଡେନ କଲରର ଏମିତି ପ୍ରିଣ୍ଟ ମିଳିଯାଉଛି ହାତ ଏଗେନ୍ 3/4 ଆଉ ନେକ୍ଟା ଆପଣମାନଙ୍କୁ ରାଉଣ୍ଡ ନେକ୍ ମିଳିଯାଉଛି ବଟ୍ ଫ୍ରଣ୍ଟରେ ବଟନ୍ ଯେହେତୁ ଅଛି ପିନ୍ଧିବା ପାଇଁ ଏଇଟା ବହୁତ କମ୍ଫର୍ଟେବୁଲ ଆଉ ବହୁତ ବଢିଆ ଲାଗିବ ଆର ପ୍ରାଇସ୍ ହେଉଛି 399 rupees ଏଇଟା ହେଉଛି ଗୋଟେ ଗ୍ରେ କଲରର କୁର୍ତ୍ତି ଏଇଟା ପୁରା ଗ୍ରେ କହିପାରିବିନି କି ବ୍ରାଉନ କହିପାରିବିନି ମିକ୍ସଅପ୍ କଲରଟା ପ୍ରିଣ୍ଟ ଅଛି ଆର ରେଡ୍ କଲରର ପ୍ରିଣ୍ଟ ଅଛି ଆଉ ତା ସହିତ ଆର ସାଇଜ୍ ମୁଁ ନେଇଥିଲି ଏଲ୍ ଆଉ ପ୍ରାଇସ୍ ହେଉଛି 399 rupees ଏବେ ଆସିବା ଲାଷ୍ଟ କୁର୍ତ୍ତିକୁ ଲାଷ୍ଟ କୁର୍ତ୍ତି ହେଉଛି ଗୋଟେ ଗ୍ରୀନ କଲରର କୁର୍ତ୍ତି ପୁରା ପିଓର କଟନ୍ କୁର୍ତ୍ତି ଏଗେନ୍ ଆର ସାଇଜ୍ ହେଉଛି ଏଲ୍ ଆଉ ପ୍ରାଇସ୍ ହେଉଛି 399 rupees ତ ଏଇଠି ଦେଖନ୍ତୁ ସନ୍ତୁଳା ବହୁ ଜଣଙ୍କର ରିକ୍ୱେଷ୍ଟ ଥିଲା କି କ୍ଷୀର ସନ୍ତୁଳା କେମିତି ମୁଁ ବନାଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ତ ଏଇଠି କଡ଼େଇରେ ତେଲ ନେଇନେଲି ତେଲରେ ମୁଁ ବିରି ଡାଲି ଏଇଠି ପକାଉଛି ଗୋଟା ବିରି ଡାଲି ହିଁ ପକାଉଛି
ହେଉଛି ତା ସହିତ ମୁଁ ଏଇଠି ଆଡ଼୍ କରୁଛି ଜିରା ଆଉ ସୋରିଷ ଗ୍ରୀନ୍ ଚିଲି ଗ୍ରୀନ୍ ଚିଲିକୁ ମଝିରୁ ଚିରା ଲଗାଇକି ପକାଉଛି ତାପରେ ମୁଁ ଏଠି ରସୁଣ ୟୁଜ୍ କରୁଛି ମୋ ପାଖରେ ଛଡ଼ା ରସୁଣ ଥିଲା ତଥାପି ବି ମୁଁ ଯେବେବେଳେ ଯେତେବେଳେ ବି ସନ୍ତୁଳା କି ଚାରୁ ବନାଏ ନା ମୋତେ ଚୋପା ସହିତ ରସୁଣକୁ ଛଡ଼େଇକି ମାନେ ଛେଚିକି ପକାଇବା ପାଇଁ ବହୁତ ପସନ୍ଦ ଲାଗେ ତ ସେଥିପାଇଁ ସେଇଟା ପକାଇଲି ତାପରେ ବହୁତ ସାରା ଭୃଷଙ୍ଗା ପତ୍ର ସନ୍ତୁଳାର ପୁରା ଜାନ୍ ମାନେ ଗୋଟେ ଜୀବନ କହିଲେ ଚଳେ ତାପରେ ମୁଁ ଏଠି ପିଆଜ ପକାଇଦେଲି ପିଆଜ ପକାଇକି ଭଲସେ ତାକୁ ଫ୍ରାଏ କରିବେ ଯେମିତିକି ପିଆଜର କଲର୍ଟା ପୁରା ବ୍ରାଉନ୍ କଲର୍ ହେଇଯିବ ପୁରା ସିଝିଯିବ ତାପରେ ଏଇ ଯେଉଁ ଲାଉ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି ଗୋଟେ ସିଟି ମାରିକି ସେଇଟାକୁ ପକାଇ ଦେଉଛି ତାପରେ ଭଲସେ ଗୋଳେଇଲା ପରେ ତା ଉପରେ ମୁଁ ଲୁଣ ପକାଇଦେବି ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି କରିପାରିବେ ବଟ୍ କଡ଼େଇରେ କଥାରେ କରିକି ଦେଖନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ତାର ଗୋଟେ ଅରୋମା ହିଁ ଅଲଗା ଥାଏ ତାପରେ ଲୁଣ ପକାଇକି ଗୋଳେଇଲା ପରେ ଫ୍ଲେମ୍କୁ ଲୋ କରିକି ମୁଁ ଏଠି କ୍ଷୀର ପକାଉଛି ଯେତେବେଳେ ବି କ୍ଷୀର ପକାଇବେ ଫ୍ଲେମ୍ଟାକୁ ଲୋ କରିବେ ନହେଲେ କ୍ଷୀର ଫାଟିଯିବ ତ ଏଇଠି ଦେଖନ୍ତୁ ପୁରା ଟକର ମକର କରିକି 5 ମିନିଟ୍ ତାକୁ ମୁଁ ବଏଲ୍ କରିବି ତାପରେ ହେଇଗଲା ଆମର ଏବେ ଲାଉ ଆଳୁ ସନ୍ତୁଳା ରେଡି ଏଇଟାକୁ ଆପଣମାନେ ରୁଟିରେ ଖାଇଲେ ଗୁଡ୍ ଇଭିନିଂ ଗୋଟେ ଅଲଗା ବ୍ୟାକ୍ଗ୍ରାଉଣ୍ଡରେ ବହୁତ ଦିନ ପରେ ଆପଣମାନଙ୍କ ସହିତ ଛାତ ଉପରେ ଭିଡ଼ିଓ କରୁଛି ଏଇଠି ରହିଲା କୁନୁ ଆଞ୍ଜେଲ ଆଜି ତାକୁ ଦେଖେଇନି ଜମାରୁ ଆଜିକାଲି ତ ଖାଲି ମିକି ମାଉସ୍ ହେଇକି ସେ ଚାଲିଛି ମାନେ ତାର ଆଉ କିଛି କାମ ନାହିଁ କହୁଛି କି ଖାଲି କି ମିକି ମାଉସ୍ ହବ ଏତେ ଗୁଡ଼ା ହେୟାରବ୍ୟାଣ୍ଡ ଅଛି ସେଇଗୁଡ଼ା ଲଗାଇବନି ଯେଉଁଟାକୁ ତାକୁ ଇଚ୍ଛା ହେଇଥିବ ସେଇଟା ହିଁ ଲଗାଇବ ଛୁଆମାନଙ୍କର ଏଇଟା ଗୋଟେ ଗୁଣ ସକାଳେ କିଛି ଡ୍ରେସ୍ ସବୁ ହାତରେ ସଫା କରିଦେଇଥିଲି ଏଇସବୁ ଛୋଟିଆ ଛୋଟିଆ ଗୁଡ଼ା ନା ଆଞ୍ଜେଲର ମୋର ସବୁ ଡେଲି ୱେର୍ ଗୁଡ଼ା ମୁଁ ହାତରେ ସଫା କରିଦିଏ କାହିଁକିନା ଏତେ ମଇଳା ବି ହେଇନଥାଏ ନା ତ ସେଥିପାଇଁ ହାତରେ ସଫା କରିଦେଇଥିଲି ତ ଦେଖିକି ଗଲି କିଏ ଶୁଖେଇ ନଥିଲେ ତ ମୋ ମନକୁ ଟିକେ ଶାନ୍ତି ମିଳିଲା କି ଚାଲ ସେ ଉପରେ ଶୁଖେଇଦେବା 12 ଏମିତିରେ ଆଣିକି ଶୁଖେଇଲି ତଥାପି ବି କିଏ ଗୋଟେ ଆଣିକି ଶୁଖେଇଛନ୍ତି ଏବେ ବୋଧେ ଶୁଖେଇଛନ୍ତି ଓଦା ଅଛି ବଟ୍ ମୁଁ ମୋର ଡ୍ରେସ୍ ମୋର ଶୁଖିଯାଇଥିବ ମୁଁ ମୋର ନେଇକି ପଳେଇବି କାହିଁକିନା ଏ ଟାଇମ୍ରେ ନା କିଏ ଗୋଟେ ଲୁଗାପଟା ଯଦି ଶୁଖେଇଲା ବି ଓଦା ନାହିଁ ନା ହଁ ଆଞ୍ଜେଲ ସେଠି ବସିକି ମୋତେ ହେଲ୍ପ କରୁଛି ଦେଖନ୍ତୁ କାଢ଼ି ଦେଉଛି ଝିଅ ଛୁଆ ହେଲେ ଏଇଟା ଗୋଟେ ଫାଇଦା ପୁଅ ଗୁଡ଼ା ନା ଏଇଗୁଡ଼ା ସବୁ ଜିନିଷ ତାଙ୍କମାନଙ୍କୁ ଜୁଟିବନି ମୁହଁକୁ ଝିଅମାନଙ୍କର ମୁଣ୍ଡକୁ ଜୁଟିବ କି ମାଆର ଟିକେ ହେଲ୍ପ କରିବା ଘରର ଟିକେ କାମ କରିବା ସେ ବଡ଼ ହେଲେ କରିବ ଆଉ ଏତେ ଶୀଘ୍ର ବଡ଼ ହେଇଯାଉଛି ଯେ ନିଜକୁ ବି ସରପ୍ରାଇଜ୍ ଲାଗୁଛି କେତେ ଶୀଘ୍ର କ'ଣ କ'ଣ ସବୁ ବଡ଼ ହେଇଯାଉଛି ଏବେ ଜଷ୍ଟ ଭିଡ଼ିଓ ଗୋଟେ ପବ୍ଲିଶ କରିକି ଆସିଲି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବ୍ଲୋସମ୍ସ ଅଫ୍ ହ୍ୟାପିନେସ୍ରେ ପୋଷ୍ଟ ହେଇଛି ମାନେ ମୋ ହିନ୍ଦୀ ଚ୍ୟାନେଲ୍ରେ କିଡ଼୍ସ ବେଡ୍ରୁମ୍ ଟୁର୍ଟା କରିଛି କାହିଁକିନା ଆର ରୁମ୍ଟାକୁ ଟିକେ ମେକ୍ଓଭର୍ ଦେବାର ଥିଲା ଫାଇନାଲି ସେଇଟା କଲି ଧୀରେ ଧୀରେ କରିକି ଆଉ ସବୁ ବାକି ମେକ୍ଓଭର୍ ଗୁଡ଼ାକ ବି କରିବା ଚାଲ ଚାଲନ୍ତୁ ଯିବା ଆଉ ଲୁଗାପଟା କାଢ଼ିବା ତାପରେ ଘରକୁ ଯିବା କ'ଣ ଗୋଟେ ସ୍ନାକ୍ସ ବନାଇବା ରୁଟି ଆଉ ସନ୍ତୁଳା ଖାଇକି ପୁରା ମନ ପୁରା ମସ୍ତ ହେଇଗଲା ଆଜି ମାନେ ଏତେ ବଢ଼ିଆ ହେଇଛି ସନ୍ତୁଳାଟା ଟ୍ରାଏ କରନ୍ତୁ ଯଦି ଆପଣମାନଙ୍କୁ ଲାଉ ଫାଉ କଷି ମିଳିଯାଉଛି ତ ବହୁତ ବଢ଼ିଆ କଥା ମାନେ ବହୁତ ବଢ଼ିଆ ଲାଗେ ସେଇଟା ଇ ମା ଏଇଟା କ'ଣ ଚକ୍ର ଚକ୍ର ମାମା ତୁ ମହା ଚାଲାକି ତ ତୁ ଖାଲି ତୋ ଡ୍ରେସ୍ ଗୁଡା ଗୋଟଉଛୁ ଆଉ ମାମାର କିଏ ଗୋଟେଇବ ତୁ ତୋ ଡ୍ରେସ୍ କଲୁ ଆଉ ମୋ ଡ୍ରେସ୍ କିଏ କରିବ କାହିଁକି ମୁଁ ସଫା କରିଲି ନା ତୁ ସଫା କରୁଛୁ କି ଟାଇମ୍ ହେଲାଣି ଏବେ  9:30 ଆଉ 9:30 ପର୍ଯ୍ୟନ୍ତ ମୁଁ କ'ଣ କରୁଥିଲି କହିଲେ ଆଞ୍ଜେଲକୁ ବହୁତ ସାରା ଆଜି ଟାଇମ୍ ଦିଆହେଇଛି ତା ସହିତ ବସିକି ଖେଳା ହେଲା ତାକୁ ପୁଣି ଖୁଆଇଲି ଖୁଆଇ ସାରିକି ଶୋଇବା ଆଗରୁ ଭାବିଲି କି ତାର ଯେଉଁ ଷ୍ଟଡି ଟେବୁଲ୍ଟା ମାନେ ଷ୍ଟଡି ଟେବୁଲ୍ ତ ନାହିଁ ଷ୍ଟଡି କବୋର୍ଡ଼ଟାକୁ କ୍ଲିନ୍ କରିଦେବା ଟିକେ କାହିଁକିନା ଏଇସବୁ ସପ୍ତାହକୁ ଥରେ ଯେମିତି ବି କ୍ଲିନ୍ କରିବାକୁ ପଡ଼େ ତ ଏଇଠି ଫାଇନାଲି କ୍ଲିନ୍ ହେଇଗଲା ପରେ ମୁଁ ତାକୁ ଏବେ ଶୁଆଇଦେବି ରାତି ଆସିକି ହେଲାଣି 9:30 ଏବେ ଜଷ୍ଟ ଆଞ୍ଜେଲକୁ ଖୁଆ ପିଆ କରିକି ତାର ସବୁ ବହି ଖାତା ସଜେଇକି ଆଣିଲି ଚଣ୍ଡୀ ବହୁତ ଚଣ୍ଡୀ ବହିକା ହେଉଛି ଆଜି ପାଠ ପଢ଼ିବାର ନାଁ ନାହିଁ ପାଠ ପଢ଼ିଲେ କହିବ କି 5 ମିନିଟ୍ସ ପରେ ପଢ଼ିବି ରାତିରେ ପଢ଼ିବି ଦିନରେ ପଢ଼ିବି ତ ସେଥିପାଇଁ ତାଠୁ ବେଟର୍ ମୁଁ ତାକୁ ଶୁଆଇଦେବି ସେ 11-12 ଘଣ୍ଟା ଶୋଇବ ଯେତେବେଳେ ତାକୁ ଭଲ ଲାଗିବ କାଲି ତ ରିପବ୍ଲିକ୍ ଡେ କାଲି ଆଉ କାଲି ଅନଲାଇନ୍ କ୍ଲାସ୍ ନାହିଁ ତ ସେ ଆରାମସେ ଉଠିବ 9:30-10 କାଲି ବେଶୀ ଶୋଇବ ଅନଲାଇନ୍ କ୍ଲାସ୍ ନଥିଲେ ପୁଣି ବେଶୀ ଶୋଇବ ଏମିତି କୋଉଠି ଲେଖା ହେଇଛି ଆଇଡିଆ ଆସିଲା ଆଇଡିଆ ଆସିଗଲା
ଏତେ କ୍ୱେଶ୍ଚିନ୍ ଆଜିକାଲି ପଚାରୁଛି କି ମାମା ତୁ ଯେତେବେଳେ ବେବି ହେଇଥିଲୁ ସେତେବେଳେ କ'ଣ କରୁଥିଲୁ, ତୋ ମାମା ତତେ କେମିତି କରିଥିଲା, ତୋ ମାମା କାହିଁ? ତ ମୁଁ କହିଲି ମାମା ମୋ ମାମା ଷ୍ଟାର ହେଇଯାଇଛି। କହିଲୁ କେମିତି ଷ୍ଟାର ହେଲା, କେବେ ଷ୍ଟାର ହେଲା? ମାନେ ଏତେ କ୍ୱେଶ୍ଚିନ୍ ଏତେ କ୍ୱେଶ୍ଚିନ୍, କ'ଣ କହିବ? ତା କଥା ଶୁଣିକି ମୁଁ ହସିବି ନା କାନ୍ଦିବି ଏଇ ସିଚୁଏସନ୍ରେ ମାନେ ରହିଯାଉଛି ମୁଁ। ଯେତେବେଳେ ସିଏ ମୋ ମମିଙ୍କ କଥା ପଚାରେ ମୁଁ ଆଉ ତାକୁ କ'ଣ ବୁଝେଇବି, ଫଟୋଟା ବେଳେ ବେଳେ ଦେଖେଇକି କହେ, ବଟ୍ ମୁଁ ତାକୁ ଏତେ ସେ ଭିତରେ ଏଙ୍ଗେଜ୍ କରିପାରେନି, କାହିଁକି ନା ମୁଁ ମୋ ହାର୍ଟ ବହୁତ ୱିକ୍ ସେ ଜିନିଷରେ। ତ ମୁଁ ସେ ଜିନିଷଟା ତାକୁ ଆଜି ପର୍ଯ୍ୟନ୍ତ କେବେ ବୁଝେଇ ପାରିନି, ଖାଲି ସେ ଜାଣିଛି କି ମାମା ମୋର ଥିଲେ ଆଉ ଏବେ ଷ୍ଟାର ହେଇଯାଇଛନ୍ତି, ବାସ୍ ସେତିକି ସେ ଜାଣିଛି। ଏଇସବୁ କଥା କହିଲା ବେଳକୁ ମୋର ବି ମାନେ ପୁରା ଇଏ ହେଇଯାଉଛି, ମାନେ ମୋର ମୁଁ ବହୁତ ଇମୋସନାଲ ଏଇସବୁ ଜିନିଷ ପାଇଁ। ତ ମୁଁ ଏଇସବୁ ଜିନିଷ ତାକୁ କେବେ ଇନଭଲ୍ଭ କରେନି, ବଟ୍ ସିଏ ଆଜି ତାର ପଢ଼ା ହେଉଥିଲା ଆକ୍ଚୁଆଲି ମାଇ ଫ୍ୟାମିଲି, ତ ମାଇ ଫ୍ୟାମିଲିରେ ପଢ଼ା ହେଉଥିଲା। ସେସବୁ ଆନ୍ସର୍ ଫାନ୍ସର୍ କହିସାରିଲା ପରେ ମୁଁ ଭାବିଲି କି ହଁ ତାକୁ ଟିକେ ଟାଇମ୍ ଦେବି, ବଟ୍ ଆଉ ଦିନ ସାରା ହେଇପାରିଲାନି। ତ ସନ୍ଧ୍ୟାବେଳକୁ ଯେତେବେଳେ କାମ ଫାମ ସରିଲା ମୁଁ ଭାବିଲି କି ବ୍ଲଗ୍ରୁ ଟିକେ ସାଇଡ଼୍ କରିକି ମୁଁ ତାକୁ ପ୍ରଥମେ ଟାଇମ୍ ଦେବି। ଆଜି ବହୁତ ଟାଇମ୍ ଦିଆହେଇଛି, ତା ସହିତ ଟିକେ କଥାବାର୍ତ୍ତା ହେଲି, ଟିକେ ଖେଳିଲି, ତ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ସେଇ କ୍ୟାମେରା ସାମ୍ନାରେ ହଉ କି ଟିଭି ସାମ୍ନାରେ ହଉ, କ୍ୟାମେରା ସାମ୍ନାରେ ହଉ ଟିଭି ସାମ୍ନାରେ ହଉ, ଏଇଗୁଡ଼ା ସବୁ ତାକୁ ଏଙ୍ଗେଜ୍ କଲାବେଳକୁ ଆଉ ହଉନି। ତ ମୁଁ ଭାବିଲି କି ଭିଡ଼ିଓରୁ ଟିକେ ସାଇଡ଼୍ ନେଇକି ମାନେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଫାଇନାଲି ସେ ଶୟନ କକ୍ଷକୁ ଯିବା ପାଇଁ ରେଡ଼ି। ଏଇଠି ତିନିଟା ବୁକ୍ସ ଆଜି କଡ଼ା ହେଲା ପୁଣି ଆଉ ଥରେ। ଏଇଟା ଆଣିଥିଲି ବହୁ ଦିନ ଆଗରୁ, ମାନେ ଖାଲି ପିକ୍ଚର୍ ଦେଖିବ ବୋଲି ଆଣିଥିଲି, ସେତେବେଳେ ତ ସେ ପଢ଼ିପାରୁନଥିଲା, ବଟ୍ ଏବେ ନା ତାକୁ ସ୍ଟୋରୀ ଏଇସବୁଥିରେ ବହୁତ ଇଣ୍ଟରେଷ୍ଟ ସେ ନେଉଛି, ତ ତାକୁ ଶିଖାହେଉଛି ବି ଷ୍ଟୋରୀ ଟେଲିଂ। ୱାନ୍ସ ଅପନ୍ ଏ ଟାଇମ୍ କହିକି ଷ୍ଟୋରୀ ଷ୍ଟାର୍ଟ ହେବ, ଏମିତି ସବୁ ବହୁତ ସାରା ଶିଖାହେଉଛି। କ'ଣ ହେଇଛି ନା ଦେଖିପାରୁଛନ୍ତି, 10 ଆହୁରି ହେଇନି, ତ ଆଞ୍ଜେଲ ଶୋଇଗଲାଣି। ଶୋଇଗଲା ପରେ ମୁଁ ଏଇଠିକି ଆସିଯାଇଛି ଲିଭିଂ ରୁମ୍କୁ, କାହିଁକି ନା ମିଷ୍ଟର ଖାଇ ବସିଥିଲେ ଆଉ ସେ ଖାଉଥିଲେ, ମୁଁ ତ ଖାଇସାରିଥିଲି ଆଞ୍ଜେଲ ପୂର୍ବରୁ ହିଁ, ଖୁଆଇବା ପୂର୍ବରୁ ଖାଇସାରିଥିଲି। ତ ଏଇସବୁ ଲିଭିଂ ଏରିଆର ସବୁ ଜିନିଷ ଗୁଡ଼ା ଏପଟ ସେପଟ କରିକି ଆଞ୍ଜେଲ ପକାଇଥାଏ, ଆଉ ତାକୁ ମୁଁ ମନା ବି କରେନି, କାହିଁକି ନା ଦିନ ସାରା ବୋର୍ ବି ହୁଏ ସିଏ, ତ କ୍ଲେ ଫ୍ଲେ ଏଇସବୁଥିରେ ଖେଳାଖେଳି କରିକି ପକାଉଥାଏ। ତ ମୁଁ ସେଇସବୁକୁ ଅର୍ଗାନାଇଜ୍ କଲି, ଅର୍ଗାନାଇଜ୍ କଲା ପରେ ଯାହା ବି ଲେପ୍ଟପ୍ ଟିକେ ଥିଲା, ସନ୍ଧ୍ୟାବେଳେ ଟିକେ ବଞ୍ଚିଯାଇଥିଲା, ସେଇସବୁକୁ ଟିଫିନ୍ରେ ପ୍ୟାକ୍ କରିକି ଫ୍ରିଜ୍ରେ ରଖିଦେବି, ଆଉ କିଚେନ୍କୁ ଗୋଟେ ୱାଇପ୍ କରିଦେବି। ମୁଁ ତ ବାସନ ମାଜେନି, ଆପଣମାନଙ୍କୁ କହିଛି ସବୁବେଳେ କି ମାନେ ମାଜିପାରେନି। ତାପରେ ଏବେ ଯିବା ଟିକେ ସ୍କିନ୍ କେୟାର୍, ସ୍କିନ୍ କେୟାର୍ କରିସାରିଲା ପରେ ବାକି ଆଉ ନାଇଟ୍ ଟାଇମ୍ ରୁଟିନ୍ କରିବା, କାହିଁକି ନା ଏଇ ଯେଉଁ ଟାଇମ୍ଟା ଥାଏ ନା ମୋତେ ବହୁତ ଟାଇମ୍ ମିଳେ। ଆଉ ଏଇଠି ଦେଖନ୍ତୁ ସ୍କିନ୍ କେୟାର୍ କରିସାରିକି ଆସିଲା ପରେ ଡ୍ରେସ୍ ଚେଞ୍ଜ କରୁଥିଲି, ତାପରେ ମନେ ପଡ଼ିଲା କି ଆଜି ବତୁରାଇବା ପାଇଁ ଭୁଲି ଯାଇଛି, ତ ଏଇଠି ଅଖରୋଟ ଆଉ ବାଦାମ ଦୁଇଟା ଯାକକୁ ପାଣିରେ ଟିକେ ବତୁରାଇ ଦେଉଛି। ଏଇଟା ଗୋଟେ ଏବେ ହେବିଟ୍ ମୋର ନୂଆ ଷ୍ଟାର୍ଟ ହେଇଛି, ଜଣା ନାହିଁ ସେଇଟା କେତେ ଦିନ ଚାଲିବ। ତ ଏଇଠି ଦେଖନ୍ତୁ ଯାହା ବି କପଡ଼ା ସବୁ ଉପରୁ ଅଣା ହେଇଥିଲା ନା, ସେସବୁକୁ ମୁଁ ଏବେ ଫୁଲ୍ କରିକି ରଖିଦେବି। ଆଉ ମିଷ୍ଟର ଏଇଠି ବସିକି ସିଏ ତାଙ୍କର ଲ୍ୟାପଟପ୍ରେ କାମ କରୁଥିଲେ, ତ ମୁଁ ଭାବିଲି କି ତାଙ୍କ ସହିତ ଟିକେ ଗପି ଗପି କପଡ଼ା ଗୁଡ଼ା ରଖିଥିଲି, ମୋର ଟାଇମ୍ଟା ବି ମାନେ ପଳେଇବ, ଟାଇମ୍ ପାସ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଫଟାଫଟ ସେ ରଖିବି ଆଉ ଏଗାରଟା ସୁଦ୍ଧା ଆପଣମାନଙ୍କୁ କ୍ୱାଲିଟି ଟିକେ କମ୍ ଲାଗୁଥିବ, କାହିଁକି ନା ମୁଁ ମୋବାଇଲ୍ରେ ବି ଭିଡ଼ିଓ କରୁଛି, କ୍ୟାମେରାର ବ୍ୟାଟେରୀ ପୁରା ଅଫ୍, ତାକୁ ଚାର୍ଜରେ ପୁଣି ବସେଇବାର ଅଛି, କାହିଁକି ନା ଏଇସବୁ ଦିନ ରାତିରେ କ୍ୟାମେରାକୁ ଚାର୍ଜ ବସେଇବା, ମୋବାଇଲ୍କୁ ଚାର୍ଜ ବସେଇବା, ନହେଲେ ମୋର ନେକ୍ସଟ ଡେରେ କାମ ପୁଣି ହେବନି। ଏବେ ଯେହେତୁ ସବୁ ଲୁଗାପଡ଼ା ପଡ଼ିଥିଲା, ଆଜି ସେଇଟା କାମ ଗୋଟେ ଅଧିକ ହେଇଗଲା, କାହିଁକିନା ଆଞ୍ଜେଲର କପଡ଼ା ସବୁ ଧୁଆ ହେଇଥିଲା, ତ ସେସବୁକୁ ମୁଁ ଫୋଲ୍ଡ କରିକି ରଖିଦେଇଛି, ବଟ୍ ଥାକରେ ରଖିହେଲାନି, ବେଡ୍ ଉପରେ ରଖିଦେଲି, ଆଉ ଇଚ୍ଛା ହେଲାନି କରିବା ପାଇଁ। ଟାଇମ୍ ପାଖାପାଖି 11:15 ଏମିତି କ'ଣ ହେଲାଣି, ଆଞ୍ଜେଲ ତ ଏଇଠି ଶୋଇପଡ଼ିଛି। ମୁଁ ଏବେ ମୋର ରେଡ଼ି, ମୋର ଯାହା ବି ଡାଇରୀ ଖାତା ଏସବୁରେ, କାହିଁକିନା ରାତିରେ ନ ଲେଖିଲେ ମୋତେ କିଛି ବି ମାନେ ନେକ୍ସଟ ଡେ ଗୋଲ୍ କିଛି ବି ଜଣାପଡ଼େନି, ଆଉ ମୁଁ ସେଇ ହିସାବରେ କାମ କରିପାରେନି। ଆପଣ ଯେମିତି ଦେଖେଇଲି ୱେଟ୍ ଲସ୍ ପାଇଁ, ଆଜିକାଲି ମୁଁ ଅଖରୋଟ ଆଉ ବାଦାମ ପୁଣି ଆଉଥରେ କଣ୍ଟିନ୍ୟୁ କରୁଛି, ମଝିରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା, ବଟ୍ ଯେଉଁ ଅଖରୋଟଟା ଥିଲା ନା, ମାନେ ଯେଉଁଟା କ'ଣ କୁହନ୍ତି ଓଡ଼ିଆରେ ତାକୁ, ଅଖରୋଟକୁ ଓଡ଼ିଆରେ କ'ଣ କୁହନ୍ତି କହିବି ଆପଣମାନେ, ମୋତେ ମନେ ପଡ଼ୁନି ଏକ୍ଜାକ୍ଟଲି। ତ ସେଇଟା ବତୁରେଇକି ଖାଇବ ବୋଲି ମୁଁ ଯାହା ଟିକେ ରିସର୍ଚ୍ଚ କରିକି ଜାଣିଲି କି ବତୁରେଇକି ଖାଇଲେ ସେଇଟା ଭଲ ରହେ, ତ ସେଇଟା ଖାଇଲି। ଆଉ ଆଜିକାଲି
2-3 ଦିନ ହେଲା ଖାଉଛି ଏବେ ଭିଟାମିନ୍ ସି, କାହିଁକି ନା ଏ ଟାଇମ୍ରେ ତ ଇମ୍ୟୁନିଟି ଟିକେ ଦରକାର, ଫ୍ରୁଟ୍ସ ଖାଇଲେ ତ ହେଇଯାଉଛି ଥଣ୍ଡା, ତ ସେଥିପାଇଁ ଶୟନ କକ୍ଷକୁ ତା ପୂର୍ବରୁ ମୁଁ ଲେଖାଲେଖି ଟିକେ କରିବି, ଡ୍ରେସ୍ ଚେଞ୍ଜ କରିବି, ଆରାମସେ ବସିବି, ଚୁଟି ଫୁଟି ସବୁ ବାନ୍ଧିବି, ତାପରେ ଶାନ୍ତ ମନରେ ଟିକେ ଲେଖିବି, ଲେଖିକି ଶୋଇବି। କ'ଣ ଲେଖିବି କହିଲେ, କାଲିର ରୁଟିନ୍ ସବୁ ଲେଖିବି, ଆଉ ଭିଡ଼ିଓ ପାଇଁ କ'ଣ କ'ଣ ଟିକେ ପ୍ଲାନିଂ କରିବାର ଅଛି ସେସବୁ ଲେଖିବି, ତାହେଲେ ମୋର ଦିନଟା ପୁଣି ଆଉଥରେ ସ୍ମୁଥଲି ଚାଲିବ। ଖାଲି ଏବେ ୱିଣ୍ଟର ସିଜନ୍ରେ ଗୋଟେ ଖାଲି ଅସୁବିଧା ମୋର ହେଉଛି, ମୁଁ ବାସନ କ୍ଲିନ୍ କରିପାରୁନି, ଯେହେତୁ ଦିନବେଳା କାମ ଫାମ ଥାଉଛି, ସନ୍ଧ୍ୟାବେଳେ କ୍ଲିନ୍ କରିବି କହିଲାଠୁ ପାଣିର ଟେମ୍ପରେଚର ହାଇ ହେଇଯାଉଛି, ତ ସେଥିପାଇଁ ହିଁ ମାନେ ବାସନଟା ଖାଲି କ୍ଲିନ୍ କରିପାରୁନି, ନହେଲେ ଆଉ ସବୁ ବାକି ସବୁ ମୋର କାମ ସରିଯାଇଛି। ଲିଭିଂ ରୁମ୍ର ତ କ୍ଲିନିଂ ସବୁ ହେଇଗଲା, କାହିଁକିନା ଆଉ ଖାଲି ଗୋଟେ ଥର ଝାଡ଼ୁ ମାରିଦେଲେ କାଲି ହେଇଯିବ। କାଲି ହେଉଛି ବୁଧବାର, ତ ରିପବ୍ଲିକ ଡେ ଅଛି, ତାକୁ ତଳକୁ ଦେଖେଇ ମାନେ ତଳକୁ ନେଇକି ଟିକେ ଦେଖେଇବାର ବି ଅଛି। ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଶା କରୁଛି ଆପଣମାନଙ୍କୁ ଏଇ ନାଇଟ୍ ରୁଟିନ୍ ପୁରା ଦିନ ସାରାର ରୁଟିନ୍ ଭଲ ଲାଗିଥିବ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ଆଉ ଯଦି ବି ଆପଣମାନେ ୱାର୍କିଂ ଆପଣମାନେ କେମିତି ମ୍ୟାନେଜ୍ କରୁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ତାକି ମୋର ବି ଗୋଟେ ଆଇଡ଼ିଆ ଆସିବ କି କେମିତି କ'ଣ ଆପଣମାନେ ମ୍ୟାନେଜ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଶିଖିବି ପାରିବି। ତ ପ୍ଲିଜ୍ କମେଣ୍ଟ କରିବେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। ଠିକ୍ ଅଛି, ତ ରହୁଛି, ଜୟ ଜଗନ୍ନାଥ, ବାବା ଏଣ୍ଡ ଟେକ୍ କେୟାର, ଗୁଡ୍ ନାଇଟ୍।